ମୁକ୍ତି ପାଇଲେ ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍। ଦୁଇ ବର୍ଷ ପରେ ଇଦ୍କୁ ସାମୂହିକ ଭାବେ ପାଳନ କରିବା ପାଇଁ ଅଧିକ ଉତ୍ସାହିତ ଅଛନ୍ତି ମୁସଲମାନ ଭାଇ ଓ ଭଉଣୀ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମସଜିଦ୍ରୁ ଆରମ୍ଭ କରି ଇଦ୍ଗାହ ପର୍ଯ୍ୟନ୍ତ ସମସ୍ତ ଜାଗାରେ ସାମୂହିକ ନମାଜ ପାଠ ପାଇଁ କରାଯାଇଛି ବ୍ୟବସ୍ଥା। ତେବେ ଇଦ୍ ପାଇଁ ବିଶେଷ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସମସ୍ତେ। ଇଦ୍ ଦିନ ସହରର ବିଭିନ୍ନ ମସଜିଦ୍ରେ ହୋଇଥାଏ ସମୂହ ନମାଜ ପାଠ। ସହରର କଦମ ରସୁଲ, ଇଦ୍ଗା, ଛୋଟି ମସଜିଦ୍ ଓ ପଲଟନ ମସଜିଦ୍ରେ ହୋଇଥାଏ ବହୁ ଲୋକଙ୍କ ସମାଗମ। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଇଦ୍କୁ ବେଶ ଧୁମ୍ଧାମ୍ରେ ପାଳନ କରିବାକୁ ଆଶା ବାନ୍ଧିଛନ୍ତି ସମସ୍ତେ। और यहाँ पे कल दो साल से हम लोग को बहुत तकलीफ़ हो रहा था कि नमाज़ नहीं पढ़ रहे थे, अपने मस्जिद में इबादत नहीं कर पा रहे थे कोरोना वायरस की वजह से। और दो साल के बाद तो हम लोग का सब अरमान पूरा हो रहा है कि जो कि हम लोग दो साल के बाद हम नमाज़ पढ़ें। कल के लिए नमाज के लिए सारा तैयारियाँ हो चुका है, साफ़ सफाई हो चुका है और मस्जिद तैयार है। गुसल करने जो वज़ू करने के लिए पानी वानी है जो भी है वो सब रेडी है पहले से। ଗତ ଦୁଇ ବର୍ଷର ଯେଉଁ କଟକଣା ଭିତରେ ଚଳିତ ବର୍ଷ ଇଦ୍ ଇଦ୍ ଉଲ୍ ଫିତର ପୁରାପୁରି ଭାବରେ ଜାକଜମକରେ କଟକ ସହର ଯେଉଁ ଭାଇଚାରାର ସହର, କେବଳ ଆମ ଭିତରେ ଆମେ ମୁବାରକବାଦ ଦେଉନୁ, ଆମେ ସବୁ ଦଳମତ ନିର୍ବିଶେଷରେ ଆମର ସାଙ୍ଗସାଥି ହିନ୍ଦୁ ଭାଇ, ଖ୍ରୀଷ୍ଟିଆନ ଏବଂ ଶିଖ, ଆମେ ସବୁ ଧର୍ମ ସବୁ ଜାତିର ଲୋକଙ୍କୁ ଏକାଠି କରି କଥାରେ ଅଛି, ଖୁସିକୁ ବାଟିଲେ ବଢ଼େ ଏବଂ ଦୁଃଖକୁ ବାଟିଲେ କମେ। ସେହି ପରମ୍ପରା ଅନୁସାରେ ଜିଲ୍ଲା ପ୍ରଶାସନ, କମିଶନର ପୋଲିସ, ଆପଣ ମଧ୍ୟ ସମସ୍ତଙ୍କୁ ଆଜିଠୁ ଆମେ ଇଦ୍ ମୁବାରକ ଦେଉଛୁ ଏବଂ ଇଦ୍ଗା ପୁରାପୁରି ଭାବରେ ପ୍ରସ୍ତୁତ ଆସନ୍ତାକାଲି ଇଦ୍ ପାଇଁ। ବହୁତ ଖୁସିର ସହିତ ଏଠି ସମସ୍ତେ ଯୋଗାଯୋଗ କରିକି 10,000 ଲୋକ ନମାଜ ପଢ଼ିବେ, ସମସ୍ତେ ମିଶିବେ, ଏକ ଦୁସରା ସହ ମିଶି ପାରୁଥିଲୁ। କାହିଁକି ଯେଉଁଟା COVID-19 ପାଇଁ କି ଦୁଇ ବର୍ଷ ହେଲାଣି ଆମେ ଏକ ଦୁସରା ସହ ମିଶି ପାରୁନଥିଲୁ, ଏଥର ମାନେ ମିଶିକି ମାନେ ବହୁତ ଖୁସିତ ଉତ୍ସାହିତ ସହିତ ସମସ୍ତଙ୍କ ସାଙ୍ଗରେ ମିଶିବୁ ଆଉ ଇଦ୍ ପାଳନ କରିବୁ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ କିଭଳି ପାଳନ କରାଯିବ ଇଦ୍ ସେ ନେଇ ବିଭିନ୍ନ ମୁସଲିମ କମିଟି ସହ ଏକ ବୈଠକ କରିଥିଲା କମିଶନରେଟ୍ ପୋଲିସ। ତେବେ ଦୁଇ ବର୍ଷ ଧରି କରୋନା କଟକଣା ପାଇଁ ଇଦ୍ ଫିକା ପଡ଼ିଥିଲା ବେଳେ ଏ ବର୍ଷ କିଭଳି ଇଦ୍କୁ ଶୃଙ୍ଖଳିତ କରାଯିବ ସେ ନେଇ ପ୍ରସ୍ତୁତ ଶେଷ କରିଛି କମିଶନରେଟ୍ ପୋଲିସ। ତେବେ ଇଦ୍ ପାଇଁ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଏଡ୍ ପୋଷ୍ଟ ସହ ବିଭିନ୍ନ ଥାନାରେ ମୁତୟନ ହେବେ ଷ୍ଟ୍ରାଇକିଂ ଫୋର୍ସ। ସହରରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ନଜର ରଖିବ କମିଶନରେଟ୍ ପୋଲିସ। ଇଦ୍ର ଫେଷ୍ଟିଭାଲ କାଲି ପାଳନ କରାଯିବ ଔର ଇଦ୍ ଆମର କଟକ ଜିଲ୍ଲାରେ ବହୁତ ବଡ଼ ଆକାରରେ କରାଯାଏ। ଯେତେ ବି ମସଜିଦ ଅଛି ସବୁ ମସଜିଦରେ ଫୋର୍ସ ଆରେଞ୍ଜମେଣ୍ଟ ଦିଆଯାଇଛି, ଯେହେତୁ ଭାରି ସଂଖ୍ୟାରେ ଲୋକ ନମାଜ ପଢ଼ିବାକୁ ଆସିବେ। କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ହଟିଲା ପରେ ଫାର୍ଷ୍ଟ ଟାଇମ୍ ଇଦ୍ କରାଯାଉଛି ଔର ତା ପାଇଁ ଆମ ତରଫରୁ ମସଜିଦ ସାମ୍ନାରେ ଯେତେ ବି ସେନ୍ସିଟିଭ ଜାଗା ଅଛି ସେସବୁ ଜାଗାରେ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଦିଆଯାଇଛି। ଥାନାରେ ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି ଆଉ 4 ଜାଗାରେ ଆମର ଏଡ୍ ପୋଷ୍ଟ କରାଯାଇଛି ଆଉ ଷ୍ଟାଟିକ୍ ଫୋର୍ସ ଆମର ଯେଉଁ ଅଛି ସେ ଡିପ୍ଲୟମେଣ୍ଟ ଅଛି। ଭାଇଚାରାର ସହର କଟକରେ ଇଦ୍ କେବଳ ମୁସଲମାନ ସମ୍ପ୍ରଦାୟର ଏକ ପର୍ବ ନୁହେଁ, ଏହା କଟକିଆଙ୍କ ପାଇଁ ଏକ ବନ୍ଧୁ ମିଳନ ବା ଖୁସି ବାଣ୍ଟିବାର ପର୍ବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।